ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲିଉଡ଼ ଗସିପକୁ। ଓଡ଼ିଆ ଟେଲିଭିଜନ ଦୁନିଆର ଲୋକପ୍ରିୟ ଅଭିନେତ୍ରୀ ଦେବସ୍ମିତା ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ବିବାହ ଉତ୍ସବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ସିରିଏଲ ଦୁନିଆର ଅନେକ ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀମାନେ ଯୋଗ ଦେଇଥିଲେ। ଆସନ୍ତୁ ଦେଖିବା ଦେବସ୍ମିତାଙ୍କ ବାହାଘରରେ କେଉଁ ଅଭିନେତା ଏବଂ ଅଭିନେତ୍ରୀମାନେ ଯୋଗ ଦେଇଥିଲେ। ଆପଣମାନଙ୍କୁ ଓଡ଼ିଆ ସିରିଏଲରେ ଦେବସ୍ମିତାଙ୍କ ଅଭିନୟ କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଦେବସ୍ମିତା ଏବଂ ତାଙ୍କ ସ୍ୱାମୀଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି ତାହା ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନେ ପ୍ରତିଦିନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ସିରିଏଲ ଦୁନିଆ ବିଷୟରେ ଟିକି ନିକି ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି ୟୁଟ୍ୟୁବ ଚ୍ୟାନେଲ ଅଲିଉଡ଼ ଗସିପକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।